ସାର୍ ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବ ସଦା ଜ୍ଞାନ। ୟେସ୍, ଓକିଲ ଏପି ସିଂ କେବେ ନା କେବେ ଗୁରୁ ଧରି ନାହାନ୍ତି, ସେଇଥିପାଇଁ ଏମିତି ଭୁଲ କରୁଛନ୍ତି। ଦେଖନ୍ତୁ, ମୁଁ କହୁନି, କହୁଛି ଏ ମିଡ଼ିଆ, କହୁଛି ଭାରତର ହିନ୍ଦୁସ୍ତାନ ଲୋକ। କାରଣ ତାଙ୍କ କହିବା ଅନୁସାରେ କେଉଁଠି ନା କେଉଁଠି ଓକିଲ ଯେଉଁ ଏପି ସିଂ ଅଛନ୍ତି, ଠିକ୍ ଭାବରେ ସେମାନେ ଗୁରୁ ପାଇନାହାନ୍ତି। ଭାରତର କନଷ୍ଟିଚ୍ୟୁସନ୍କୁ ସିଏ ଠିକ୍ ଭାବରେ ପଢ଼ି ନାହାନ୍ତି, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଯାହା ଅଛି, ସେଇଥିପାଇଁ ସିଏ ଏମିତି କଥା ହେଉଛନ୍ତି କିମ୍ବା ଫାଶୀମାନଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଦୁଇଟା ଆଙ୍ଗଲ୍କୁ ନେଇକି ଆମେ କଥା ହେବା। ପ୍ରଥମତଃ ଭାରତର ସେଣ୍ଟିମେଣ୍ଟ, ସେକେଣ୍ଡ ଜିନିଷ ସିଏ ତାଙ୍କ ପ୍ରଫେସନ୍କୁ ସିଏ ବହୁତ ଭଲ ପାଆନ୍ତି। ତେଣୁ ଏଠି ଭୁଲ ଆଉ ଠିକ୍ର କଥା ନୁହେଁ, କଥା ପ୍ରଫେସନ୍ ଆଉ ପର୍ସନାଲ୍ରେ କଥା। ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ର ଯେଉଁ ପ୍ରକାର ନିୟମ ଅଛି, ସେ ନିୟମକୁ ହିଁ ଧରିକି ସିଏ ଚାଲୁଛନ୍ତି। ଆମେ କେବେ ବି କହିପାରିବାନି ଭାରତର ଫଣ୍ଡାମେଣ୍ଟାଲ୍ ଯାହା ରାଇଟ୍ ଅଛି ସିଟିଜେନ୍ମାନଙ୍କ ପାଇଁ, ସିଏ ତାକେ ବଞ୍ଚେଇବାକୁ ଯାଇ ସେ ଚାରି ଜଣକୁ ବଞ୍ଚଉଛନ୍ତି। ଯଦି ଭାରତର ସମ୍ବିଧାନରେ କିମ୍ବା ଫଣ୍ଡାମେଣ୍ଟାଲ୍ ରାଇଟ୍ ନଥାନ୍ତା ଇଣ୍ଡିଆନ୍ ସିଟିଜେନ୍ଙ୍କ ପାଇଁ, କେବେ ନା କେବେ ଏପି ସିଂ ବଞ୍ଚେଇ ପାରିନଥାନ୍ତେ। ତେଣୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏବେ କି ଭାରତର ଲିଗାଲ୍ ସିଷ୍ଟମ୍, କି ଲିଗାଲ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ କ'ଣ ସତରେ କ'ଣ ଏମିତି ଦୋଷୀମାନଙ୍କୁ ବଞ୍ଚେଇବା ପାଇଁ ତିଆରି ହେଇଛି। ଦେଖନ୍ତୁ, କଥା ଦୋଷୀ ନିର୍ଦ୍ଦୋଷୀକି ବଞ୍ଚେଇବା ପାଇଁ ନୁହଁ, କଥା ବହୁତ ପ୍ରକାର ଭେରିଫିକେସନ୍ ପରେ। ଦେଖନ୍ତୁ, କଥାରେ ଅଛି, ବରଂ ଶହେ ଜଣ ଦୋଷୀ ଖସିଯାଉ, କିନ୍ତୁ ଗୋଟିଏ ନିର୍ଦ୍ଦୋଷ ଲୋକକୁ କେବେ ଦୋଷୀ କରି ଦିଆ ନଯାଉ, ବଡ଼ କଥା। ଆଜ୍ଞା, କଥା କ'ଣ ନା, ମନେକର ଶହେ ଜଣ ଯିଏ ବି ଭୁଲ କାମ କରିଛନ୍ତି ସେ ଖସିଯାଆନ୍ତୁ, କିଛି କଥା ନାହିଁ। ବଟ୍ ଯିଏ ବି ଜଣେ ଭୁଲ ନ କରିଛି, ତାକୁ ଅନ୍ୟାୟରେ କିମ୍ବା ବିନା କାରଣରେ କୌଣସି ଜିନିଷ ବନ୍ଦୀ କରା ନଯାଉ, ବଡ଼ କଥା। ତେଣୁ ସେଇଥିପାଇଁ ଆମ ଭାରତୀୟ ସମ୍ବିଧାନ କିମ୍ବା ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ର ଯେଉଁ ନିୟମ ଅଛି, ପ୍ରପର୍ଲି ବହୁତ ଆର୍ଟିକିଲ୍, ବହୁତ କ୍ଲଜ୍ରେ ବଢ଼ିଆ ଭାବରେ ଖୋଲିକି ଲେଖାଯାଇଛି କି କୌଣସି ପ୍ରକାର ପ୍ରବ୍ଲେମେଟି କ୍ରିଏଟ୍ ନ ହେଉ। ଦେଖନ୍ତୁ, କୌଣସି ଛୋଟମୋଟ ଆର୍ଟିକେଲ୍ରେ ଏମିତି ଅଛି, ଗୋଟିଏ ପଏଣ୍ଟ ଆଉ ଗୋଟେ ପଏଣ୍ଟକୁ କଣ୍ଟ୍ରାଡିକ୍ସନ୍ କରେ। ମନେକର ରିଜର୍ଭେସନ୍ ବିଲ୍ କଥା କହିବା, ଭାରତ ସମ୍ବିଧାନରେ ଲେଖା ହେଇଛି କି ସମସ୍ତଙ୍କୁ ସମାନ ଅଧିକାର ଦିଆହେବ, ରିଜର୍ଭେସନ୍ କିଛି ନାହିଁ। ବଟ୍ ଆଉ ଗୋଟେ ଆର୍ଟିକିଲ୍ କହୁଛି କ'ଣ ନା, ଏସ୍ ସି ଏସ୍ ଟି କିମ୍ବା ଓ ବି ସି ମାନଙ୍କୁ ଦେବା ଦରକାର ରିଜର୍ଭେସନ୍। ତେଣୁ ଗୋଟିଏ ଆର୍ଟିକିଲ୍ ଯାହା କହୁଛି, ଆଉ ଗୋଟେ ଆର୍ଟିକିଲ୍ କେଉଁଠି ନା କେଉଁଠି ସେଇଟାକୁ ଉଲ୍ଟା କହୁଛି। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆମେ କହିପାରିବା ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ କି ଲୁପ୍ ହୋଲ୍ ଯାହା ବି ଅଛି ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ ଯାହା ବି ଗଳା ବାଟ ଅଛି କିମ୍ବା ଲିଗାଲ୍ ସିଷ୍ଟମ୍ ଅଫ୍ ଇଣ୍ଡିଆରେ ଯାହା ବି ଗଳା ବାଟ ଅଛି, ତାକୁ କେଉଁଠି ନା କେଉଁଠି ସୁଧାରିବାର ସମୟ ଆସିଗଲାଣି। କାରଣ ଏମିତି ଭୁଲ ଯେମିତି ଆ ପରେ ଯିଏ କରିବ, ସେ କେବେ ବି ଯେମିତି ଏଇଭଳିଆ ଭାବରେ ଏପି ସିଂ ଯେମିତି ବଞ୍ଚଉଛନ୍ତି, ସେମିତି ବଞ୍ଚା ନଯାଉ, ପ୍ରପର୍ ଦୋଷୀକୁ ଦଣ୍ଡ ମିଳୁ। ବଟ୍ ଦୋଷୀ ଯିଏ ନ କରିଛି, ବିଲକୁଲ ସେସବୁ ଜିନିଷ ଭାରତୀୟ ସମ୍ବିଧାନ ବଞ୍ଚେଇବା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବ। ଠିକ୍ ଅଛି, ମୁଁ ଭାବୁଛି ଏଥିରୁ କିଛି ଶିଖିବାକୁ ମିଳିଥିବ। ଓକେ, ତ ଚ୍ୟାନେଲ୍କୁ ଆପଣ ସବସ୍କ୍ରିପ୍ସନ୍ କରନ୍ତୁ, ଲାଇକ୍ କରନ୍ତୁ, ଅପଡ଼େଟ୍ ପାଇବା ପାଇଁ ନୂଆ ନୂଆ, ଆଇ ଥିଙ୍କ୍ ଇଭିନିଂ ସୁଦ୍ଧା ନୂଆ ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ପୁଣି ନେଇକି ଆସିବି ଏଇ ଚ୍ୟାନେଲ୍ରେ। ରଖୁଛି, ନମସ୍କାର।